ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ପୁନର୍ବାର ସେଇ ଯେଉଁ ନାଡ଼ି ଛତୁ ଗୁଡ଼ିକୁ ଆମେ ସଂଗୃହୀତ କରୁଛୁ, ଆପଣ ଦେଖିପାରିବେ। ତତ୍ସହିତ ଆପଣମାନେ ଦେଖିପାରିବେ ଆମର ଏଠି ଯେଉଁ କାବୁଲକେଲା କଦର ବର୍ତ୍ତମାନ ଏ ଗଛରେ ଉଠିଛି। ବହୁତ ଗୁଡ଼ିଏ ତିନି ଚାରିଟି କାନ୍ଦି ଏଥିରେ ପଡ଼ିଛି, ଆପଣ ଦେଖିପାରିବେ। ଏ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁମାତ୍ରାରେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଆମର ଅନୁରୋଧ ରହିଲା।